ନମସ୍କାର ଦର୍ଶକ ବନ୍ଧୁ, ରାଖାଲ ଦେ ଫିଲ୍ମସର ଏହି ନୂଆ କାର୍ଯ୍ୟକ୍ରମ ରାଶି ଦର୍ଶନକୁ ମୁଁ ଇତିଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଆମ ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ବିଷୟରେ। ଏବେ ଆସନ୍ତୁ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ମାସ ଶକ୍ତି ଓ ଉତ୍ସାହର ମାସ ରହିବ। ଦୀର୍ଘ ଦିନ ଧରି ଅଟକି ଥିବା କାମ ଧୀରେ ଧୀରେ ସଫଳତା ପାଇବ। ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଏହା ଭଲ ସମୟ। ଚାକିରିରେ ପଦୋନ୍ନତି ବା ନୂଆ ଦାୟିତ୍ୱ ମିଳିପାରେ। ବ୍ୟବସାୟୀମାନେ ନୂଆ ଚୁକ୍ତିରେ ଲାଭ ଦେଖିପାରିବେ। ଅର୍ଥ ଦିଗରେ ଲାଭ ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ରୋକିବା ଦରକାର। ପରିବାରରେ ସମ୍ମାନ ବଢ଼ିବ ଓ ଆପଣଙ୍କ ମତାମତକୁ ମୂଲ୍ୟ ଦିଆଯିବ। ପ୍ରେମ ସମ୍ପର୍କ ମଧୁର ରହିବ। ସ୍ୱାସ୍ଥ୍ୟ ମାମଲାରେ ଗରମ ଖାଦ୍ୟ ଓ ବାହାର ଖାଦ୍ୟରୁ ସାବଧାନ ରୁହନ୍ତୁ। ଏହା ଥିଲା ମେଷ ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଏହି ମାସ ଆପଣଙ୍କ ପାଇଁ ଧୈର୍ଯ୍ୟ ଓ ଯୋଜନାର ପରୀକ୍ଷା ନେବ। ଅଫିସ କାମରେ ଚାପ ରହିପାରେ, କିନ୍ତୁ ଶେଷରେ ସଫଳତା ମିଳିବ। ନୂଆ ବିନିଯୋଗ କରିବା ପୂର୍ବରୁ ଭଲ ଭାବେ ଭାବନ୍ତୁ। ଅର୍ଥ ସ୍ଥିତି ସ୍ଥିର ରହିବ, ଧୀରେ ଧୀରେ ଆଗକୁ ବଢ଼ିବ। ପରିବାରରେ ଛୋଟ ମନମୁଟାଉ ହୋଇପାରେ, କିନ୍ତୁ ଶାନ୍ତ ମନରେ ସମାଧାନ ମିଳିବ। ଦାମ୍ପତ୍ୟ ଜୀବନରେ ସମନ୍ୱୟ ରଖିବା ଦରକାର। ସ୍ୱାସ୍ଥ୍ୟରେ ଗଳା ବା ସର୍ଦ୍ଦି ସମସ୍ୟା ଦେଖାଯିବାର ସମ୍ଭାବନା। ଏହା ଥିଲା ବୃଷ ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମାର୍ଚ୍ଚ ମାସ ଆପଣଙ୍କ ପାଇଁ ଅନେକ ସୁଯୋଗ ଆଣିଦେବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ସୁଖବର ମିଳିପାରେ। ବ୍ୟବସାୟରେ ନୂଆ ଗ୍ରାହକ ଯୋଗ ହେବ। ଆପଣଙ୍କ କଥାବାର୍ତ୍ତା ଓ ବୁଦ୍ଧିମତ୍ତା ଦ୍ୱାରା ଲୋକମାନଙ୍କର ହୃଦୟ ଜିତିପାରିବେ। ଅର୍ଥ ଲାଭ ଭଲ ରହିବ। ପ୍ରେମ ଓ ବିବାହିତ ଜୀବନ ମଧୁର ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଧ୍ୟାନ ଦେଲେ ଭଲ ଫଳ ମିଳିବ। ସ୍ୱାସ୍ଥ୍ୟ ସାଧାରଣ ରହିବ। ଏହା ଥିଲା ମିଥୁନ ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଏହି ମାସରେ ଭାବନା ନିୟନ୍ତ୍ରଣ କରିବା ଦରକାର। ଅତି ସେନ୍ସିଟିଭ୍ ହେଲେ ଛୋଟ କଥା ବଡ଼ ସମସ୍ୟା ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ହେବ। ଅର୍ଥ ଦିଗରେ ମଧ୍ୟମ ଫଳ ମିଳିବ। ପରିବାରରେ ବଡ଼ମାନଙ୍କ ସହଯୋଗ ମିଳିବ। ପ୍ରେମ ସମ୍ପର୍କରେ ସତ୍ୟତା ରଖନ୍ତୁ। ସ୍ୱାସ୍ଥ୍ୟରେ ପେଟ ସମସ୍ୟା ରହିପାରେ, ତେଣୁ ସତର୍କ ରୁହନ୍ତୁ। ଏହା ଥିଲା କର୍କଟ ରାଶିର ରାଶିଫଳ। ଏବେ ଜାଣିବା ସିଂହ ରାଶି ବିଷୟରେ। ମାର୍ଚ୍ଚ ମାସ ଆପଣଙ୍କ ପାଇଁ ସଫଳତା ଓ ସମ୍ମାନର ମାସ। କାମରେ ପ୍ରଶଂସା ଓ ପଦୋନ୍ନତି ଯୋଗ ରହିଛି। ନୂଆ ପ୍ରକଳ୍ପ ଆରମ୍ଭ କରିପାରିବେ। ଅର୍ଥ ଲାଭ ଭଲ ରହିବ। ବ୍ୟବସାୟରେ ଲାଭ ବଢ଼ିବ। ପରିବାରର ଖୁସି ପରିବେଶ ରହିବ। ପ୍ରେମ ସମ୍ପର୍କ ମଜବୁତ ହେବ। ସ୍ୱାସ୍ଥ୍ୟରେ ଉର୍ଜା ରହିବ, କିନ୍ତୁ ଅହଙ୍କାରରୁ ଦୂରେ ରୁହନ୍ତୁ। ଏହା ଥିଲା ସିଂହ ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଏହି ମାସରେ ଯୋଜନା ମାନି କାମ କରିବା ଆବଶ୍ୟକ। ଛୋଟ ଭୁଲ ବଡ଼ ସମସ୍ୟା ହୋଇପାରେ। ଅଫିସ କାମରେ ସାବଧାନ ରୁହନ୍ତୁ। ଅର୍ଥ ଆଗମନ ରହିବ, କିନ୍ତୁ ସଞ୍ଚୟ କରିବା ଜରୁରୀ। ପରିବାରରେ ଶାନ୍ତି ରହିବ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କଲେ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟରେ ଚିନ୍ତା କମ୍ ରଖନ୍ତୁ। ଏହା ଥିଲା କନ୍ୟା ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ମାର୍ଚ୍ଚ ମାସ ଆପଣଙ୍କ ପାଇଁ ସମତୋଳନର ମାସ। କାମ ଓ ପରିବାର ମଧ୍ୟରେ ସମୟ ବଣ୍ଟନ କରିବା ଦରକାର। ଚାକିରିରେ ନୂଆ ସୁଯୋଗ ମିଳିପାରେ। ଅର୍ଥ ଲାଭ ମଧ୍ୟମ ରହିବ, କିନ୍ତୁ ନୂଆ ଆୟ ମାର୍ଗ ଖୋଲିପାରେ। ପ୍ରେମ ଜୀବନ ମଧୁର ରହିବ। ସ୍ୱାସ୍ଥ୍ୟରେ ସାଧାରଣ ସମସ୍ୟା ଦେଖାଯିବା ସମ୍ଭାବନା। ଏହା ଥିଲା ତୁଳା ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଏହି ମାସ ଆପଣଙ୍କ ପାଇଁ ପରିବର୍ତ୍ତନ ଆଣିପାରେ। କାମରେ ନୂଆ ଦାୟିତ୍ୱ ମିଳିପାରେ। ବ୍ୟବସାୟରେ ସାବଧାନ ରୁହନ୍ତୁ। ଅର୍ଥ ଲାଭ ଧୀରେ ଧୀରେ ବଢ଼ିବ। ପରିବାରରେ ସମନ୍ୱୟ ରଖନ୍ତୁ। ପ୍ରେମ ସମ୍ପର୍କ ମଜବୁତ ହେବ। ସ୍ୱାସ୍ଥ୍ୟରେ ଚାପ କମ୍ ରଖନ୍ତୁ। ଏହା ଥିଲା ବିଛା ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ମାର୍ଚ୍ଚ ମାସରେ ଆପଣଙ୍କ ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ। ନୂଆ କାମରେ ସଫଳତା ମିଳିବ। ଯାତ୍ରାର ସୁଯୋଗ ରହିପାରେ। ଅର୍ଥ ଦିଗରେ ଭଲ ଫଳ ମିଳିବ। ପରିବାରରେ ଖୁସି ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ସୁଯୋଗମୟ ସମୟ। ସ୍ୱାସ୍ଥ୍ୟ ଭଲ ରହିବ। ଏହା ଥିଲା ଧନୁରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଏହି ମାସ ଆପଣଙ୍କ ପାଇଁ ପରିଶ୍ରମର ଫଳ ମିଳିବାର ସମୟ। କାମରେ ଧୀରେ ଧୀରେ ଉନ୍ନତି ହେବ। ଅର୍ଥ ଲାଭ ସ୍ଥିର ରହିବ। ପରିବାରରେ ସମର୍ଥନ ମିଳିବ। ପ୍ରେମ ସମ୍ପର୍କ ସ୍ଥିର ରହିବ। ସ୍ୱାସ୍ଥ୍ୟରେ ହାଡ଼ ବା ସନ୍ଧି ସମସ୍ୟା ରହିପାରେ। ଏହା ଥିଲା ମକର ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ମାର୍ଚ୍ଚ ମାସ ନୂଆ ଚିନ୍ତାଧାରା ଆଣିଦେବ। କାମରେ ସୃଜନଶୀଳତା ବଢ଼ିବ। ବ୍ୟବସାୟରେ ଲାଭ ରହିବ। ଅର୍ଥ ଦିଗରେ ଭଲ ସମୟ। ପରିବାରରେ ଶାନ୍ତି ରହିବ। ପ୍ରେମ ଜୀବନ ମଧୁର ରହିବ। ସ୍ୱାସ୍ଥ୍ୟ ସାଧାରଣ ରହିବ। ଏହା ଥିଲା କୁମ୍ଭ ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଏହି ମାସ ଆପଣଙ୍କ ପାଇଁ ଆଧ୍ୟାତ୍ମିକ ଓ ଶାନ୍ତିର ସମୟ। କାମରେ ସଫଳତା ମିଳିବ। ଅର୍ଥ ଲାଭ ରହିବ, କିନ୍ତୁ ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ। ପରିବାରରେ ଖୁସି ଓ ସମ୍ମାନ ବଢ଼ିବ। ପ୍ରେମ ସମ୍ପର୍କ ମଜବୁତ ହେବ। ସ୍ୱାସ୍ଥ୍ୟରେ ଧ୍ୟାନ ଓ ଯୋଗ କରିଲେ ଭଲ ଫଳ ମିଳିବ। ଏହା ଥିଲା ମୀନ ରାଶି ବିଷୟରେ। ଏହା ଥିଲା ମାର୍ଚ୍ଚ ମାସର ରାଶିଫଳ। ଆପଣଙ୍କ ରାଶି କେମିତି ରହିଲା, ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ଆଉ ଏଇଭଳି ନିର୍ଭୁଲ ଭବିଷ୍ୟତ ଫଳ ପାଇଁ ରାଖାଲ ଦେ ଫିଲ୍ମସ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ପୁଣି ଦେଖାହବ ଆଉ ଏକ ଭିଡ଼ିଓରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେ।